ହାଇ ଫ୍ରେଣ୍ଡ, ମୁଁ ଧବଳ। ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣଙ୍କ ଜୀବନ ସୁଖମୟ ହଉ, ଦୀପ ଭଳିଆ, ଦୀପ ଭଳି ଜଳୁଥାଉ। ଆପଣ ସମସ୍ତେ, ଆପଣ ଫ୍ୟାମିଲି, ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୋର ସବୁ ଦୀପାବଳିର ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଗାଁ ଗତି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ସୋ ଦୀପାବଳି ଆମର ଡ୍ୟୁଟି ଚାଲିଛି, ନାଇଟ୍ ସିଫ୍ଟ। ତ ଦେଖିପାରୁଥିବେ, ଆମର ଏଇଟା ଜିମ୍ ସେଣ୍ଟରଟା। ତ ମୁଁ ଟ୍ରେନିଂ ହଲ୍ର ବ୍ରେକ୍ ଟାଇମ୍ ଚାଲିଛି, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ସବୁ ଫ୍ରେଣ୍ଡ ଦେଖିପାରୁଥିବେ। ଆଉ ଦୀପାବଳି ତ ଏଥର ବି ଯାଇପାରିଲିନି ଗାଁକୁ। ଭାବିଥିଲି ଏଥର ଗାଁକୁ ଯିବି, ବହୁତ ମଜା କରିବି ଏ ଦୀପାବଳିରେ, କିନ୍ତୁ ଏ ଦୀପାବଳିରେ ଯାଇପାରିଲିନି ଗାଁକୁ। ତ ସବୁ ଫ୍ରେଣ୍ଡ, ଟିକେ ଦୁଃଖ ହେଉଛି। ତଥାପି ଦୁଃଖ ହେଲେ କ'ଣ କରିବା? ଆଉ କର୍ମ ତ ଚାଲିଛି, କାମ କରିବାକୁ ପଡ଼ିବ ଲାଇଫ୍ ସାରା। ତ ଏମିତି ଛୋଟ ବହୁତ ଚାଲିଛି। କିନ୍ତୁ ଯିଏ ଇଣ୍ଡିଆରେ ଅଛ, ଗାଁକୁ ସିଓର ଯାଅ, ଦୀପାବଳି ସେଲିବ୍ରେଟ୍ କର। ଗାଁର ଯେଉଁ ଦୀପାବଳିର ଯେଉଁ ମଜା, ଯେଉଁ ବୁଲି ବୁଲି ବାଣ ଫୁଟେଇବା, ସେ ଯେଉଁ ଡାଙ୍ଗ ଦେଖେଇବା, ଏ ମଜା କିନ୍ତୁ ଏ ସହରରେ ପାଇବନି। ସହରରେ ଖାଲି ବାଣ ଫୁଟେଇବ କି ମିଠା ଖାଇବ କି କ'ଣ ଦୋକାନରୁ ଯାଇକିରି ଏଇଠି ଏମିତି ସେମିତି କିଣିକି ଖର୍ଚ୍ଚ କରିବ, ପଇସା ଅଛି। କିନ୍ତୁ ଗାଁର ସେ ଯେଉଁ କାକରା ପିଠା ଆଉ ସେ ଯେଉଁ ପୂଜା ହୁଏ, ସେ ଯେଉଁ ଏନିଥିଙ୍ଗ ସବୁ ଗାଁ ଘର ଘର ଯାଇକିରି ବୁଲି ବୁଲି, ଯେଉଁ ଗାଁ ବୁଲି ବୁଲି ଡାଙ୍ଗ ଦେଖେଇବା, ସେଇଟା ବହୁତ ମାନେ ମନେ ପଡ଼େ। ସେଇଟା ଗୋଟେ ଆମ ଗାଁର ପରମ୍ପରା। ସେ ଜିନିଷ ସବୁ ବହୁତ ମନେ ପଡ଼େ। ତ ଦୀପାବଳିରେ, ଦୀପାବଳି ପ୍ରକୃତରେ କେଉଁ ଠାକୁରକୁ ପୂଜା କରାଯାଏ, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଗାଁରେ କହୁଛନ୍ତି ଆମ ପିତୃପୁରୁଷକୁ ପୂଜା କରାଯାଏ, ଆଉ କହୁଛନ୍ତି ରାମଚନ୍ଦ୍ରକୁ ଦୀପାବଳି ଆସିଥିଲେ, ତ ସେଇଦିନ ହିଁ ପୂଜା କରାଯାଏ। କିନ୍ତୁ ପ୍ରକୃତରେ କମେଣ୍ଟରେ ଜଣେଇବେ, ଦୀପାବଳି କେଉଁ ଠାକୁରକୁ ପୂଜା କରାଯାଏ? ମୁଁ ତ ଜାଣିନି, କିନ୍ତୁ ଆପଣ ଜାଣିଥିଲେ ଟିକେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡ, ଦୀପାବଳିରେ ଆଉ ଗୋଟେ ଜିନିଷ ଭଲ ଲାଗେ। କିନ୍ତୁ ୟୁରୋପରେ କାଇଁ ଭାରତରୁ ଇଣ୍ଡିଆ, ଭାରତରେ ସେମିତି ମାନେ ଗିଫ୍ଟ ଦିଆଯାଏ କମ୍ପାନୀ ମାନଙ୍କରେ, କିନ୍ତୁ ଆମର ଏଠି ସେମିତି କିଛି ନାହିଁ। ଦୀପାବଳି ହେଲେ କ'ଣ ବୋଲି ତାଙ୍କେ ଦୀପାବଳି ହେଲେ ଆଁ କରି ଆବେଗା ହେଇ ରହୁଛନ୍ତି। ଦୀପାବଳି ହେଲେ କିଛି ଆମର ଏଠି ସେମିତି ଗିଫ୍ଟ ଫିଫ୍ଟ ନାହିଁ, କିନ୍ତୁ ଇଣ୍ଡିଆରେ ଦିଅନ୍ତି ଗିଫ୍ଟ। ଆମ ଛୋଟବେଳ ଟାଇମ୍ର ଗୋଟେ କଥା ମନେ ପଡ଼ୁଛି। ସେ ସବୁ ବାଣ ଆମେ ରାତିରେ କଲେକ୍ଟ କରିଥିବୁ, ସକାଳୁ ବି କଲେକ୍ଟ କରିବୁ, ତାକୁ ସବୁ କାଢ଼ିବୁ, ଅଫୁଟା ବାଣକୁ ତାକୁ ତାକୁ ସବୁ ରଖିକିରି ନିଆଁ ଲଗାବୁ, ତାକୁ ଗୋଟେ ବାଣ ଫୁଟାବୁ, ବାଣ ବନେଇକିରି କରିକିରି। କିନ୍ତୁ ସେଇଟା ସେ ମଜା କିନ୍ତୁ ଆଉ ନାହିଁ। ଯିଏ ଯାହାର କାମରେ ବିଜି, କିଏ ଆଉ କାହାକୁ ଏତେ ଏମିତି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଏ ଯେଉଁ ଗାଁକୁ ଖାଲି ସହରରେ ହିଁ ବିଜି ରହୁଛନ୍ତି। ତ ସେ ଫ୍ରେଣ୍ଡ, ଯେତିକି ଭଲରେ ଅଛନ୍ତି, ଯେତିକି ଆପଣ ଭଲ ପୋଜିସନରେ ଅଛନ୍ତି, ଭଲ ଟଙ୍କା କମାଉଛନ୍ତି, କିଛି ଫରକ ନାହିଁ। ଟଙ୍କା କମାନ୍ତୁ, ଆପଣଙ୍କ ସାମର୍ଥ୍ୟ ଅଛି, ଯେତିକି ଟଙ୍କା କମାଇବା କଥା କମାନ୍ତୁ, କିନ୍ତୁ ଥରେ ଥରେ ଗାଁକୁ ଯାଆନ୍ତୁ, ଗାଁରେ ବୁଲନ୍ତୁ, ଗାଁର ଭଲ ମନ୍ଦ ବିଷୟରେ ଟିକେ ମିଶନ୍ତୁ। କିଛି ଗେଟ୍ ଟୁଗେଦର ପାର୍ଟି ହେଉଛି, କିଛି ସେ ଜିନିଷରେ କିଛି ମିଶନ୍ତୁ, କିଛି ଭାଗିଦାରୀ ହୁଅନ୍ତୁ। କିଛି ଗାଁରେ ଗୋଟେ ଫେଷ୍ଟିଭାଲ୍ ହେଉଛି, କ'ଣ ହେଉଛି, ସେ ଚାନ୍ଦା ଦିଅନ୍ତୁ। ଆପଣ ତ ଗାଁର ପରିବେଶ ବହୁତ କିଛି ୟୁଜ୍ କରୁଛନ୍ତି ନା? ଯାଆନ୍ତୁ। ଦୀପାବଳି ଗୋଟେ, କୁମାର ପୂର୍ଣ୍ଣିମା ଗୋଟେ, ସେ ଯେଉଁ କାର୍ତ୍ତିକ ମାସ ସୋମବାର ହଉ କି ସେ ରାକ୍ଷୀ ବନ୍ଧନ ହଉ, ଯଦି ଇଣ୍ଡିଆରେ ଅଛ, ଯାଆନ୍ତୁ, ଯାଇକି ଟିକେ ବୁଲ, ଟିକେ ଦେଖ କ'ଣ ହେଉଛି କ'ଣ ନାହିଁ। ମାନେ ଆପଣ ଘରେ ହଉ କି ବାହାରେ ହଉ କି ଇଣ୍ଡିଆ ବାହାରେ ଯେଉଁଠି ଥିଲେ ବି ଦୀପାବଳିଟା ଦୀପାବଳି ଭଳିଆ ଲାଗେ। କାହିଁକିନା ରୁମ୍ରେ ରହିଲେ ବାହାରେ ବି ଆବାଜ ଶୁଣିକି ଲାଗେ ଦୀପାବଳି ପରିଆ। ଏ ଯେଉଁ ରୁମ୍ର, ଆମେ ଦେଖ ୟୁରୋପର ଅଛୁ, ଆମକୁ କେମିତି ଲାଗେ ନା, ଏ ଯେଉଁ ମୋବାଇଲରେ ଷ୍ଟାଟସ୍ ଦେଖିକି ଆମକୁ ଲାଗେ, ହଁ, ଆମେ ଦୀପାବଳି ସେଲିବ୍ରେଟ୍ କରୁଛୁ। ମୋବାଇଲରେ ଯେଉଁ ପିଲାମାନେ ଷ୍ଟାଟସ୍ ମାରିଥାନ୍ତି, ଏ ଯେଉଁ ଦେଖିକିରି ଆମର ମନକୁ ଟିକେ ବୁଝେଇକିରି ଆମେ ବି ଖୁସିରେ ଟିକେ ରହିଯାଉ। ବହୁତ ଭଲ ଲାଗେ ରେ ଭାଇ। କିନ୍ତୁ ମିସ୍ କରୁଛୁ ଆମର ସେ ଗାଁ, ସେ ଯେଉଁ କେତେ କ'ଣ ହେଲେ ବି ସେ ଯେଉଁ ବାପା ମା କି 10 ଟଙ୍କା କି 15 ଟଙ୍କା କି 100 ଟଙ୍କା, 5 ଟଙ୍କା, କାହାକୁ କେତିକି କ'ଣ ଦେଇଥିବେ, କିନ୍ତୁ ସେ ଯେଉଁ ବାଣ ଆଣିକିରି ଫୁଟେଇବା, ସେ ଯେଉଁ ଗାଁରେ ବାଣ ବାଣ କମ୍ ବାଣ ହିଁ ହଉ କିନ୍ତୁ ଫୁଟେଇବା, କି କେଉଁ ଥାଳିରେ, ପୂଜା ଥାଳିରେ ବାଣ ଥିବ, କାହାର ଚୋରେଇକି ଆଣି ଫୁଟେଇବା, ଏସବୁ ଜିନିଷ ବହୁତ ମଜା ମନେ ପଡ଼େ। କିନ୍ତୁ ସବୁଠୁ ୟୁନିକ୍ ଜିନିଷ ହେଉଛି ବାଣ ବି ବାଣ। କିନ୍ତୁ ବାଣକୁ ବେଶୀ ନର୍ମାଲ ବାଣ ଫୁଟାନ୍ତୁ, ପଲ୍ୟୁସନକୁ ଦେଖନ୍ତୁ, ଆରାମରେ ମାନେ ଭଲ ଭାବରେ ଦୀପାବଳି ସେଲିବ୍ରେଟ୍ କରନ୍ତୁ, ସେଫ୍ରେ ସେଲିବ୍ରେଟ୍ କରନ୍ତୁ। ତ ସୋ ଫ୍ରେଣ୍ଡ, ଭିଡ଼ିଓ ବହୁତ ଭଲ ଲାଗିଥିବ ମୋର ଆଶା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।